ନୂଆ ଘର କିଣିଛନ୍ତି ରାନୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ବିବାଦୀୟ ରାନୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ରାନୀ ପଣ୍ଡା ପ୍ରଥମେ ସେ ଯାତ୍ରା ପାର୍ଟିରେ ଆଇଟମ୍ ଗାର୍ଲ ଭାବରେ ବହୁତ ସାରା ଡ୍ୟାନ୍ସ କରୁଥିଲେ, ଆଉ ଏହାପରେ ବହୁତ ସାରା ଯାତ୍ରା ପାର୍ଟିରେ ମଧ୍ୟ ସେ ଆଇଟମ୍ ଗାର୍ଲ ଭାବରେ ଡ୍ୟାନ୍ସ କରୁଥିଲେ। ସେ ଗୋଟିଏ ଷ୍ଟେଜ୍ ଶୋ କରିବା ପାଇଁ ପ୍ରାୟ 50,000 ଟଙ୍କା ନିଅନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ରାନୀ ପଣ୍ଡା କିଛି ଟଙ୍କା ଉପାର୍ଜନ କରି ସେ ଗୋଟିଏ ନୂଆ ଘର କିଣିଛନ୍ତି, ଆଉ ଘର ପ୍ରତିଷ୍ଠା ମଧ୍ୟ କରି ଏହାର ଫଟୋ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି, ରାନୀ ପଣ୍ଡା କେମିତି ଘର କିଣୁଛନ୍ତି, ଏ ସମ୍ପର୍କରେ ଆପଣମାନେ ସବୁକିଛି ଜାଣିବାକୁ ପାଇଯିବେ। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପ୍ରାୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ରାନୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ରାନୀ ପଣ୍ଡା ପୂର୍ବରୁ ବହୁତ ସାରା ଯାତ୍ରା ପାର୍ଟିରେ ଆଇଟମ୍ ଗାର୍ଲ ଭାବରେ ଡ୍ୟାନ୍ସ କରିଛନ୍ତି। ସେ ବହୁତ ସାରା ବିବାଦ ଘେରରେ ରହିଛନ୍ତି, ସେ ସବୁବେଳେ ତାଙ୍କୁ ବିବାଦ ଘେରକୁ ଟଣାଯାଏ, ଆଉ ସେ ରାନୀ ପଣ୍ଡା ସେ କାହାରିକୁ ବି ଡରନ୍ତି ନାହିଁ, ସମସ୍ତଙ୍କ ମୁହଁରେ ରୋକଠୋକ୍ ସେ ଜବାବ ଦିଅନ୍ତି। ଆଉ ରାନୀ ପଣ୍ଡା ସେ ତାଙ୍କ ଟଙ୍କା ଉପାର୍ଜନ କରି ଯାତ୍ରା ପାର୍ଟିରେ ଡ୍ୟାନ୍ସ କରି ବହୁତ ସାରା ରିଆଲିଟି ଶୋରେ ମଧ୍ୟ ଡ୍ୟାନ୍ସ କରି ଇଏ କରି ବହୁତ ସାରା ଟଙ୍କା ଉପାର୍ଜନ କରନ୍ତି, ଆଉ ସେଥିରୁ ସେ 50% ମାନେ ଅଧାରୁ ଅଧିକ ଟଙ୍କା ସେ ଗରିବ ଲୋକମାନଙ୍କୁ ଦାନ କରିଦିଅନ୍ତି, ଆଉ ଯାହା ଟଙ୍କା ବାକି ତକ ଟଙ୍କା ରହିଲା ସେ ନିଜେ ଖାଇ ପିଇକି ବଞ୍ଚନ୍ତି। କିନ୍ତୁ ରାନୀ ପଣ୍ଡା ବର୍ତ୍ତମାନ ସମୟରେ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି, ସେ ମୋଟା ଆକାରରେ ଟଙ୍କା ପାଉଛନ୍ତି, ତ ଏହି କାରଣରୁ ସେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ କିଣିଛନ୍ତି, ଆଉ ଏହାର ଘର ପ୍ରତିଷ୍ଠା ମଧ୍ୟ କରୁଛନ୍ତି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି, ଆଉ ତାଙ୍କର ଡ୍ୟାନ୍ସ ଆଉ ତାଙ୍କର ଯାତ୍ରା ପାର୍ଟିରେ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ବା ସିରିଏଲ୍ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।